ଘରେ ପାଞ୍ଚ ପ୍ରାଣୀ ବନ୍ଧୁକା ବ୍ଲକ ଅନ୍ତର୍ଗତ ବନ୍ଧୁକା ପଞ୍ଚାୟତର ପୂଜାରୀ ସାହିର ବିରିକା ଲକ୍ଷ୍ମୀ ବୟସ 48 ଲକ୍ଷ୍ମୀଙ୍କ ତିନି ଝିଅ ଜଣେ ବିବାହିତ ଓ ଦୁଇ ଝିଅ ଅବିବାହିତ ତିନି ଝିଅଙ୍କ ସହ ମା ଚାରି ପ୍ରାଣୀ ଗୋଟିଏ ଭଙ୍ଗା ତୋଦରା ଘରେ ଦିନ କାଟୁଛନ୍ତି ଘରେ ନା ପୁରୁଷ ହୋଇ ସୁଦ୍ଧା ସରକାରଙ୍କ ଦ୍ଵାରା ଦିଆଯାଉଥିବା ବିପିଏଲ କାର୍ଡ ଦ୍ଵାରା ଯାହା ମୁଣ୍ଡ ପିଛା ଚାଉଳ ମିଳିଥାଏ ତାହା ହିଁ ଭରସା ଏଥି ମୁହୂର୍ତ୍ତରେ ଗତ କିଛି ଦିନ ହବ ପ୍ରବଳ ବର୍ଷା ହେଉଥିବା ଯୋଗୁଁ ଘର କାନ୍ଥ ବର୍ଷା ପାଣିରେ ଭିଜି ଭିଜି ରହି କାନ୍ଥ ଭାଙ୍ଗିଯିବା ଫଳରେ ଘରର ଛାତର ଟାଇଲ ତରେ ଛେଚି ହୋଇପଡି ଟାଇଲ ଗୁଡିକ ଚୁନା ଚୁନା ହୋଇଯାଇଥିବାର ଦେଖିବାକୁ ମିଳିଛି ଘର ପରିବାରଙ୍କ ପାଇଁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାର ସାତ ସ୍ୱପ୍ନ ହୋଇଯାଇଛି ଚାରି ପରିବାରଙ୍କ ପାଇଁ ଭଙ୍ଗା ଘରେ ବର୍ଷା ପାଣିରେ ଓଦା ହୋଇ ମଧ୍ୟ ରହୁଛନ୍ତି ଏଣୁକରି ଚାରି ପରିବାରଙ୍କ ପାଇଁ ସରକାରଙ୍କ ଦ୍ଵାରା ଘର ଖଣ୍ଡିଏ ଦିଆଯାଉ ବୋଲି ଗଣମାଧ୍ୟମକୁ ଲକ୍ଷ୍ମୀ କହିଛନ୍ତି ଉକ୍ତ ଘର ଭାଙ୍ଗିଥିବା ବିଷୟକୁ ନେଇ ବନ୍ଧୁକା ଆର୍ଆଇ କାର୍ଯ୍ୟାଳୟରେ ଲିଖିତ ଭାବରେ ଜଣାଇବା ପାଇଁ ଯାଇଥିଲୁ କିନ୍ତୁ ସେଠାରେ ଆର୍ଆର୍ ଆସି ନଥିବାରୁ ଜଣାଇ ପାରିନାହାନ୍ତି ବୋଲି ମଧ୍ୟ କହିଥିଲେ ଏହି ବିଷୟକୁ ନେଇ ବନ୍ଧୁକା ଆର୍ଆଇକୁ ଯୋଗାଯୋଗ କରିବାରୁ ପ୍ରଥମେ ଘରକୁ ବର୍ଷାରୁ ରକ୍ଷା କରିବା ପାଇଁ ତିରପାନ ଗୋଟିଏ ନିଅନ୍ତୁ ଓ ପରେ ଭାଙ୍ଗିବା ଘର ଦେଖିବା ପରେ ସରକାରଙ୍କୁ ଲିଖିତ ଭାବରେ ଜଣାଇବି ଯାହା ସହାୟତା ମିଳିବ ତା ପାଇଁ ମୁଁ ରିପୋର୍ଟ କରି ଜଣାଇବି ବୋଲି କହିଥିଲେ ବନ୍ଧୁକା ବ୍ଲକରୁ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ ଓ ନ୍ୟୁଜ୍।